ଗୋଟିଏ ଘନ ଜଙ୍ଗଲ ଭିତରେ ଗର୍ବୀ ହାତୀଟିଏ ଏବଂ ଛୋଟ ରାବିଟ୍ଟିଏ ବାସ କରୁଥିଲେ। ହାତୀଟି ସବୁଠୁ ଶକ୍ତିଶାଳୀ ଏବଂ ବଡ଼ ପ୍ରାଣୀ ଭାବରେ ଜଣାଶୁଣା ଥିବାବେଳେ ରାବିଟ୍ଟି ସବୁଠାରୁ କ୍ଷୁଦ୍ର ଏବଂ ଦୁର୍ବଳ ପ୍ରାଣୀ। ଦିନେ ରାବିଟ୍ ହାତୀଟି ତା ପାଖକୁ ଆସୁଥିବାର ଦେଖି ଭୟଭୀତ ହେଇ ଥରିବାକୁ ଲାଗିଲା। ହାତୀ ରାବିଟ୍କୁ ଭୟରେ ଥରୁଥିବାର ଦେଖି କହିଲା, ଆରେ ରାବିଟ୍ ଭାଇ, ତୁମେ କାହିଁକି ଏପରି ଥରୁଛ? ରାବିଟ୍ ଉତ୍ତର ଦେଇ କହିଲା, ମୁଁ ତୁମର ଶକ୍ତି ଏବଂ ବଡ଼ ଶରୀରକୁ ଭୟ କରୁଛି। ଶୁଣି ହାତୀ ଆଶ୍ଚର୍ଯ୍ୟ ହୋଇ ରାବିଟ୍କୁ ପଚାରିଲା, ତୁମେ କାହିଁକି ଏପରି ଅନୁଭବ କରୁଛ? ରାବିଟ୍ କହିଲା, ମୁଁ ବହୁତ ଦିନରୁ ଏକ କାହାଣୀ ଶୁଣିଛି ଯେ ହାତୀ ବହୁତ ବଳବାନ ଏବଂ ତା ରାସ୍ତାରେ ଯିଏ ଆସେ ତାକୁ ସେ ଚୂର୍ଣ୍ଣ କରିଦେଇଥାଏ। ହାତୀ ହସି ହସି କହିଲା, ଆରେ, ସେଗୁଡ଼ିକ କେବଳ କାହାଣୀ ମାତ୍ର ଏବଂ ତୁମକୁ ଆଘାତ ଦେବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ରାବିଟ୍ ହାତୀର ଏହି କଥାରେ ତଥାପି ନିଶ୍ଚିତ ହୋଇନଥିଲା ଏବଂ ହାତୀ ତାକୁ ପ୍ରମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଯେ ସେ ବିପଦ ଆଦୌ ନୁହେଁ। ହାତୀ ରାବିଟ୍କୁ ଏକ ଦୌଡ଼ ପ୍ରତିଯୋଗିତା ପାଇଁ ଚ୍ୟାଲେଞ୍ଜ କରିଥିଲା ଏବଂ ରାବିଟ୍ ତାକୁ ଗ୍ରହଣ କଲା। ପରଦିନ ଦୌଡ଼ ଆରମ୍ଭ ହେଲା ଏବଂ ହାତୀ ଧୀରେ ଧୀରେ ଦୌଡ଼ିବାକୁ ଲାଗିଲା। ରାବିଟ୍ ହାତୀର ଆଗକୁ ଦୌଡ଼ି ଚାଲିଗଲା। ଏହା ଦେଖି ରାବିଟ୍ ଆଶ୍ଚର୍ଯ୍ୟ ହୋଇଗଲା ଯେ ହାତୀଟି ତାକୁ ଧରିବାକୁ ଚେଷ୍ଟା କରୁନାହିଁ। ରାବିଟ୍ ଅତି ଶୀଘ୍ର ଦୌଡ଼ିଲା ଏବଂ ଫାଇନାଲ ଲାଇନରେ ପହଞ୍ଚିଗଲା। ରାବିଟ୍ ତାର ବିଜୟ ଉତ୍ସବ ପାଳନ କରୁଥିବା ବେଳେ ହାତୀ ତା ପାଖକୁ ଆସି ଅଭିନନ୍ଦନ ଜଣାଇଲା। ରାବିଟ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଦୌଡ଼ ସମୟରେ ହାତୀ କିଛି ବିଶେଷ ପରିଶ୍ରମ ମଧ୍ୟ କରିନଥିଲା। ଏହାପରେ ହାତୀ ରାବିଟ୍କୁ କହିଲା, ଦେଖିଲ ରାବିଟ୍ ଭାଇ, ମୁଁ ଯେତେ ବଡ଼ ସେତେଟା ଶକ୍ତିଶାଳୀ ନୁହଁ। ମୋ ସ୍ୱଭାବରେ ଅତି ମନ୍ଥର ଏବଂ ଭାରି। ଯେତେ ହେଲେ ବି ମୁଁ ତୁମ ପରି ଶୀଘ୍ର ଦୌଡ଼ି ପାରିବି ନାହିଁ। ମୋର ବି ଦୁର୍ବଳତା ଅଛି। ମୁଁ ମୂଷାକୁ ଭୟ କରେ। ରାବିଟ୍ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ହାତୀକୁ ପଚାରିଲା, କାହିଁକି ତୁମେ ମୂଷାକୁ ଭୟ କର? ହାତୀ କହିଲା, ଯେତେବେଳେ ମୁଁ ଛୋଟ ଥିଲି, ଗୋଟିଏ ଛୋଟ ମୂଷା ମୋ କାନରେ କ୍ରନ୍ଦନ କରି ମୋତେ ବହୁତ ଯନ୍ତ୍ରଣା ଦେଇଥିଲା। ସେବେଠାରୁ ମୁଁ ମୂଷାମାନଙ୍କୁ ଭୟ କରେ। ରାବିଟ୍ ଏହା ଶୁଣି ବିସ୍ମିତ ହୋଇଗଲା ଏବଂ ହାତୀକୁ କହିଲା, ଆରେ ହାତୀ ଭାଇ, ତୁମର ମୂଷାମାନଙ୍କୁ ଭୟ କରିବାର କିଛି ନାହିଁ। ମୁଁ ତୁମକୁ ମୋର ଜଣେ ବନ୍ଧୁ ମୂଷା ପାଖକୁ ନେଇଯିବି। ତାଙ୍କୁ ଭେଟ କରିବା ପରେ ଅବଶ୍ୟ ତୁମର ମୂଷା ଭୟ ସମ୍ପୂର୍ଣ୍ଣ ଦୂର ହୋଇଯିବ। ହାତୀ ପ୍ରଥମେ ଦ୍ୱିଧାରେ ଥିଲା, କିନ୍ତୁ ରାବିଟ୍ର କଥା ମତେ ରାଜି ହୋଇଗଲା। ପରଦିନ ରାବିଟ୍ ହାତୀକୁ ନେଇ ମୂଷା ପାଖକୁ ଭେଟିବାକୁ ଗଲା। ମୂଷା ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ହାତୀକୁ ସ୍ୱାଗତ କଲା। ହାତୀଟି ଆଶ୍ଚର୍ଯ୍ୟ ହୋଇଗଲା ଯେ ମୂଷା ତା ପାଇଁ କୌଣସି ବିପଦ ସୃଷ୍ଟି କରୁନାହିଁ। ତାପରେ ରାବିଟ୍ ଏବଂ ମୂଷା ହାତୀକୁ ମୂଷା ଭୟରୁ ଦୂର କରିବା ପାଇଁ କିଛି କୌଶଳ ଖେଳିଲେ। କିଛି ଦିନ ପରେ ହାତୀ ମୂଷା ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେଇଥିଲା। ତାର ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥିବାରୁ ସେ ରାବିଟ୍ ଏବଂ ମୂଷାକୁ କୃତଜ୍ଞତା ଜଣାଇଥିଲା। ସେହିଦିନଠାରୁ ହାତୀ ଏବଂ ରାବିଟ୍ ଭଲ ବନ୍ଧୁ ହେଲେ। ରାବିଟ୍ ପ୍ରାୟତଃ ହାତୀର ସଙ୍ଗରେ ସବୁବେଳେ ବୁଲାବୁଲି କରିଥାଏ। ସେମାନେ ଏକତ୍ର ଦୁଃସାହସିକ କାର୍ଯ୍ୟ କରିଥାନ୍ତି। ସେମାନେ ଜାଣିବାକୁ ପାଇଲେ ଯେ ଯଦିଓ ସେମାନେ ଆକାର ଏବଂ ଶକ୍ତିରେ ଭିନ୍ନ ଥିଲେ ମଧ୍ୟ ବନ୍ଧୁ ହୋଇପାରନ୍ତି ଏବଂ ପରସ୍ପରକୁ ସେମାନଙ୍କର ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିପାରନ୍ତି। କାହାଣୀର ନୈତିକତା ହେଉଛି, ଏହା ଆକାର କିମ୍ବା ଶକ୍ତି ନୁହେଁ, ବରଂ କାହାର ଦୁର୍ବଳତାକୁ ଦୂର କରିବା ଏବଂ ଆମଠାରୁ ଭିନ୍ନ ଥିବା ଲୋକମାନଙ୍କ ସହିତ ବନ୍ଧୁତା କରିବାର କ୍ଷମତା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଧନ୍ୟବାଦ।